ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆର୍ଟିକଲ 370। ଆର୍ଟିକଲ 370 କାହିଁକି ଉଠିଲା, କ'ଣ ପାଇଁ ଉଠିଲା, ମୋଷ୍ଟ ଆୱେଟେଡ଼ ଟପିକ୍ ଇନ୍ ଆପଣଙ୍କ ଓଏସ୍ କୁହନ୍ତୁ, ଆଇଏଏସ୍ କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ ପଲିଟି। ଆଉ ଯେଉଁ ପେପର ଅଛି ପଲିଟି, ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପଲିଟି। ଏଠି ପଲିଟି କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆର୍ଟିକଲ 370 ନିଶ୍ଚିନ୍ତ ଆସିବ, ଓଏସ୍ ଏକ୍ଜାମ୍ କୁହନ୍ତୁ ବା ଯେକୌଣସି ଆପଣ ଆଇଏଏସ୍ ଏକ୍ଜାମ୍ କୁହନ୍ତୁ। ତ ଆମକୁ କ'ଣ କହିବାକୁ ପଡ଼ିବ, ତା ମିନିଂ କ'ଣ? ଆର୍ଟିକଲ 370 ବର୍ତ୍ତମାନ ଉଠିଯାଇଛି। ହୋମ୍ ମିନିଷ୍ଟର ଅମିତ ଶାହ କହିଛନ୍ତି ଆର୍ଟିକଲ 370ର ଭାଲ୍ୟୁ କିଛି ବି ନାହିଁ, ଏବଂ ତାହା ମଧ୍ୟ ପ୍ରେସିଡେଣ୍ଟ ଆପଣଙ୍କ ପାଇଁ ଯେଉଁ ପ୍ରେସିଡେଣ୍ଟ ମଧ୍ୟ ଏଠି ସାଇନ୍ କରିଦେଇଛନ୍ତି। କିନ୍ତୁ ଆର୍ଟିକଲ 370 ଉଠିବା ସହ କିଛି ଗୋଟେ ନୂଆ ବିଲ୍ ପାସ୍ ହୋଇଛି। ସେ ବିଲ୍ ଏହା ହେଉଛି ଯେ ଜାମ୍ମୁ କାଶ୍ମୀର ଯେଉଁ ଷ୍ଟେଟ୍ ପାହ୍ୟା ଥିଲା, ବର୍ତ୍ତମାନ ତା ଷ୍ଟେଟ୍ ପାହ୍ୟା ନ ହୋଇକରି କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି, ଏବଂ ଦୁଇଟା ହୋଇଯାଇଛି, ଯାହା ଗୋଟେ ଜାମ୍ମୁ କାଶ୍ମୀର ଆଉ ଲଦାଖ। ଜାମ୍ମୁ କାଶ୍ମୀର ଗୋଟିଏ ରହିବ, କେବଳ ରହିବ, ଆସାମିଲ ରହିବ, ଲଦାଖରେ ରହିବ ନାହିଁ, ଏବଂ ତାହାର ସମସ୍ତ ଶାସନ ଭାର ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା ପରିଚାଳିତ ହେବ। ଆଉ ଷ୍ଟେଟ୍ର ଯେଉଁ ଆପଣ ସିଏମ୍ ଥିଲେ ବା ଚିଫ୍ ମିନିଷ୍ଟର ଯେଉଁ ଶାସନ ଥିଲା ତାହା ବା ପଞ୍ଚାୟତ ଥିଲା ତାହା ଉଠିଗଲା। ତ ତା'ପରେ କ'ଣ ହେଉଛି ନା, ଯେକୌଣସି ଆପଣଙ୍କର ଆଗରୁ କ'ଣ ଥିଲା ନା, ଯେକୌଣସି ଫାଇନାନ୍ସିଆଲ, ଡିଫେନ୍ସ ହେଉ ବା କମ୍ୟୁନିକେସନ ହେଉ, ଏ ତିନିଟା ଛାଡ଼ିଲା ପରେ ବାକି ଯାହା ବି ଡିସିସନ୍ ଥିଲା ତାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା, କିନ୍ତୁ ସେସବୁ ବର୍ତ୍ତମାନ ଉଠିଯିବ। ଯାହା ବି ଫ୍ରିଲ୍ ଡିସିସନ୍ ନେବେ କେନ୍ଦ୍ର ସରକାର ହିଁ ନେବେ, ଏବଂ ଯାହା ବି ଶାସନ କରିବେ କେନ୍ଦ୍ର ସରକାର ହିଁ ଶାସନ କରିବେ ଥ୍ରୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦ୍ୱାରା। ଏବଂ ଏସବୁ କାହିଁକି ନିଆଗଲା ନା, ସୀମାପାର ଥିବା ଆତଙ୍କବାଦୀକୁ ନେଇ ଯେଉଁ ଡର ଅଛି, ଭୟ ଅଛି, ତାହାପରେ କଳା କଟକଣା କରିବା ପାଇଁକି ଏ ଡିସିସନ୍ ନିଆଯାଇଛି 370। ଯାହାକି ଆମ ଜେକେକୁ ବା ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ପାହ୍ୟା ଦେଇଥିଲା। ତ ଏ 370ର ଆପଣଙ୍କର ହିଷ୍ଟ୍ରି କ'ଣ କହୁଛି, ଯେତେବେଳେ 1947 ଡିଭାଇଡ୍ ହେଲା, ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ହେଲା, ହେଲା ପରେ ତା ରାଜା ଯେଉଁ ଥିଲେ, କିଙ୍ଗ୍ ଥିଲେ, ଯେଉଁ ରାଜା ଥିଲେ, ହରି ସିଂ ଥିଲେ, ସିଏ ସେତେବେଳେ କହିଥିଲେ ନାଇଁ, ଜାମ୍ମୁ କାଶ୍ମୀର ଗୋଟେ ସେପାରେଟ୍ ଷ୍ଟେଟ୍ ରହିବ ଏବଂ ତା'ର ଶାସନ ସେମାନେ ନିଜେ କରିବେ। ଏବଂ ସେଥିପାଇଁ କି ଦୁଇଟା ମଧ୍ୟ ଥିଲା ସମ୍ବିଧାନ, ଦୁଇଟି ଥିଲା ଅଲଗା ସମ୍ବିଧାନ ମଧ୍ୟ ତା ପାଇଁ ଥିଲା, ଅଲଗା ନିୟମ ମଧ୍ୟ ତା ପାଇଁ ଥିଲା, ଆଇପିସି କୋଡ଼ ତା ପାଇଁ ଅଲଗା ଥିଲା। ତ ଟୋଟାଲ ଡିଫରେନ୍ସ ଥିଲା, ଯେହେତୁ ସେ ଗୋଟେ ରାଜ୍ୟ ଥିଲା, ଫିର୍ ବି କି ଶାସନ ଯେଉଁ ସବୁ କଣ୍ଟ୍ରୋଲ, ବୋର୍ଡ ଅଫ୍ କଣ୍ଟ୍ରୋଲ ରହୁଛି, ଯେକୌଣସି କଣ୍ଟ୍ରୋଲ ଡିପେଣ୍ଡ କରୁଥିଲା ତା ନିଜ ସିଏମ୍ଙ୍କ ଉପରେ। କିନ୍ତୁ ଆର୍ଟିକଲ 370 ଉଠିବା ପରେ କ'ଣ ନୂତନ କ'ଣ ହୋଇଛି ଦେଖିବାକୁ ଯିବା। ତ ଆପଣଙ୍କ ତିନୋଟି ଜିନିଷ ଦେଖ, ମେନ୍ ଜିନିଷ ଆର୍ଟିକଲ 370 ଉଠିବା ସହିତ 35A ମଧ୍ୟ ଉଠିଯାଇଛି। 35A ଆର୍ଟିକଲ ମଧ୍ୟ ଉଠିଗଲା। ଏ 35A କାମ କ'ଣ ଥିଲା ନା, ପରମାନେଣ୍ଟ ରେସିଡେଣ୍ଟ ଷ୍ଟାଟସ୍ ଦିଆଯାଉଥିଲା ସେ ଲୋକମାନଙ୍କୁ, ତାହା ମଧ୍ୟ ଉଠିଗଲା। ତା'ର କାମ କ'ଣ ଦେଖ, 370 ଉଠିଯିବା ପରେ କ'ଣ ନୂଆ ନୂଆ ଚେଞ୍ଜ ହେବ। ସେଠି ଆଗରୁ ଥିଲା ଯେଉଁମାନେ ସେଠିକା ରେସିଡେଣ୍ଟ ଥିଲେ ସେମାନେ କେବଳ କ'ଣ କରୁଥିଲେ ନା, କୌଣସି ଜମିବାଡ଼ି କିଣିବା ବିକିବା ସେମାନେ କରୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ କରିପାରିବେ ଫ୍ରିଲି। ଦେନ୍ ଗଭର୍ଣ୍ଣମେଣ୍ଟ ଜବ୍ କେବଳ ସେ ରେସିଡେଣ୍ଟ ମାନେ ପାଉଥିଲେ, ବର୍ତ୍ତମାନ ସମସ୍ତେ ପାଇପାରିବେ ଗଭର୍ଣ୍ଣମେଣ୍ଟ ଜବ୍, ଏବଂ ଆଇପିସି ଇଣ୍ଡିଆନ୍ ପେନାଲ୍ କୋଡ଼ ମଧ୍ୟ ସେଠି ଲାଗୁ ହୋଇପାରିବ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ, ବୁଝିଲା। ତ ଏବେ ମଧ୍ୟ ତା'ର ଯେଉଁ ଜାତୀୟ ପତାକା ଥିଲା ବା ଷ୍ଟେଟ୍ର ଅଲଗା ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେବ ସେ ଡିସିସନ୍ ହୋଇନାହିଁ। କିନ୍ତୁ ଏ ଯେଉଁ ନିଷ୍ପତ୍ତି ନେଲା, ଗୋଟେ ବଡ଼ ନିଷ୍ପତ୍ତି ନିଆଗଲା, ଯାହାକି ବହୁତ ହେଲ୍ପ କରିବ, ଦେଶ ପାଇଁ ହେଲ୍ପ କରିବ, ସବୁ ଷ୍ଟେଟ୍ ପାଖାପାଖି ଏହାର ସବୁ ଷ୍ଟେଟ୍ ସେମାନଙ୍କ ସହମତି ଦେଇଛନ୍ତି, ତାକୁ ସବୁ ଷ୍ଟେଟ୍ ମଧ୍ୟ କହିଛନ୍ତି ନା, ଏଇଟା ଗୋଟେ ଭଲ ନିଷ୍ପତ୍ତି ନିଆଗଲା। ଯେହେତୁ ଆତଙ୍କବାଦୀର ବହୁତ ସମ୍ଭାବନା ରହୁଛି, ତେଣୁ ଏ ଆତଙ୍କବାଦୀକୁ ସାମ୍ନା କରିବା ପାଇଁକି ଏ ଯେଉଁ 370 ଉଠିଲା ଏଥିପାଇଁ ଯେ ବର୍ତ୍ତମାନ ଜେକେ ଆଉ ଷ୍ଟେଟ୍ ହୋଇ ରହିବ ନାହିଁ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ୍ ଟେରିଟୋରି ହୋଇ ରହିବ, ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ଲଦାଖ, ବୁଝିହେଲା। ତ 370 ଉଠିବାର କାରଣ କ'ଣ ଥିଲା, ଉଠିବାର ନୂଆ ନୂଆ କ'ଣ ଚେଞ୍ଜ ହେଲା ଆପଣଙ୍କୁ କହିଲି, ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଆପଣଙ୍କୁ PDF ଫାଇଲ୍ ମଧ୍ୟ ଆପଣଙ୍କୁ ଦେଇଦେବି, ଭିଡ଼ିଓ ତଳେ ଦେଇଦେବି, ଆପଣ ବୁଝନ୍ତୁ କନସେପ୍ଟ କ'ଣ। 370 ଆର୍ଟିକିଲ ଯାହାକି ଷ୍ଟାଟସ୍ ଦେଉଥିଲା କାହାକୁ ନା, ଷ୍ଟେଟ୍ ଷ୍ଟାଟସ୍ ଦେଉଥିଲା ଜାମ୍ମୁ କାଶ୍ମୀରକି, ଉଠିଗଲା ପରେ ଷ୍ଟେଟ୍ ରହିଲା ନାହିଁ, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହିଁ ରହିଗଲା, ଏବଂ ତା'ର ନିୟମ ସବୁ ଯାହା ଆଇନ କାନୁନ ଡିପେଣ୍ଡ କଲା ସେଣ୍ଟର ଉପରେ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ତା'ର ନିଜର ସିଏ ବା ରୁଟ୍ ରେଗୁଲେସନ ବନେଇପାରିବ ନାହିଁ କି ନିଜେ କଣ୍ଟ୍ରୋଲ କରିପାରିବ ନାହିଁ। ଯାହା ବି କଣ୍ଟ୍ରୋଲ କରିବ ଥ୍ରୁ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମାଧ୍ୟମରେ ହୋମ୍ ମିନିଷ୍ଟର କରିପାରିବେ, ବୁଝିହେଲା। ଆଶା କରୁଛି ଭଲ ଲାଗିଥିବ, ନେକ୍ସଟ କ୍ଲାସ୍ ଆପଣଙ୍କୁ କହୁଛି।